ଆଜିର ପ୍ରସଙ୍ଗ ଏଥିରେ ଆଜି ଶୁଣନ୍ତୁ ଆଲୋଚନା ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତି ରାଷ୍ଟ୍ର ହେଲା ଭାରତ। ରଚନା ଏବଂ ଉପସ୍ଥାପନା ମଳୟ ରଞ୍ଜନ ମିଶ୍ର। ବିକଶିତ ଭାରତ 2047 ପାଇଁ ବିକଶିତ ରାଜ୍ୟ ପ୍ରସଙ୍ଗକୁ ନେଇ ନୀତି ଆୟୋଗ ପରିଚାଳନା ପରିଷଦର 10ମ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀସ୍ଥିତ ଭାରତ ମଣ୍ଡପମ୍ଠାରେ ଆୟୋଜିତ ଏହି ବୈଠକରେ 24ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳ ଅଂଶଗ୍ରହଣ କରିଥିଲେ। ଦେଶ ବିକଶିତ ହେବା ପ୍ରତ୍ୟେକ ଭାରତୀୟଙ୍କ ଅଭିଳାଷ। ଯଦି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏହି ଲକ୍ଷ୍ୟ ହାସଲ ପାଇଁ ସମ୍ମିଳିତ ଉଦ୍ୟମ କରନ୍ତି ତେବେ ଏହି ସ୍ୱପ୍ନ ନିର୍ଦ୍ଧାରିତ ସମୟ ପୂର୍ବରୁ ହାସଲ ହୋଇପାରିବ। ଏଥିପାଇଁ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ସହର ଏବଂ ପ୍ରତ୍ୟେକ ଗ୍ରାମ ବିକଶିତ ହେବା ଆବଶ୍ୟକ। ଭାରତ ଏବେ ବିଭିନ୍ନ କ୍ଷେତ୍ରରେ ପ୍ରଗତି ହାସଲ କରିଛି। 25 କୋଟି ଲୋକ ଦାରିଦ୍ର୍ୟ ସୀମାରେଖାର ଊର୍ଦ୍ଧ୍ୱକୁ ଉଠିଛନ୍ତି। ଘରୋଇ ଉତ୍ପାଦନ ଏବଂ ରପ୍ତାନୀ ମାଧ୍ୟମରେ ଦେଶର ଅର୍ଥନୀତି ତ୍ୱରାନ୍ୱିତ ହୋଇଛି। ନିବେଶକଙ୍କର ଭାରତ ପ୍ରତି ଆଗ୍ରହ ବୃଦ୍ଧି ପାଇଛି। ଏହି ସୁଯୋଗର ଉପଯୋଗ କରିବା ଏବଂ ନିବେଶ ପ୍ରକ୍ରିୟାକୁ ଅଧିକ ସରଳ କରିବା ଲାଗି ପ୍ରଧାନମନ୍ତ୍ରୀ ଏହି ଅବସରରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ସଂଯୁକ୍ତ ଆରବ ଏମିରେଟ୍ସ, ବ୍ରିଟେନ୍ ଏବଂ ଅଷ୍ଟ୍ରେଲିଆ ସହିତ ହୋଇଥିବା ବାଣିଜ୍ୟ ରାଜିନାମାର ସଦୁପଯୋଗ କରାଯିବା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଜାତୀୟ ଶିକ୍ଷାନୀତି ମାନବ ସମ୍ବଳ ସୃଷ୍ଟି ଏବଂ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରୁଛି। କୃତ୍ରିମ ବୁଦ୍ଧିମତ୍ତା, ସେମିକଣ୍ଡକ୍ଟର ଏବଂ 3D ପ୍ରିଣ୍ଟିଂ ଭଳି ଆଧୁନିକ ବ୍ୟବସ୍ଥା ଦେଶରେ ତ୍ୱରାନ୍ୱିତ ହୋଇଛି। ଦକ୍ଷତା ବିକାଶ ପାଇଁ 60,000 କୋଟି ଟଙ୍କାର ଯୋଜନାକୁ କେନ୍ଦ୍ର ସରକାର ଅନୁମୋଦନ କରିଥିବା ବେଳେ ଉତ୍ପାଦନ କ୍ଷେତ୍ରକୁ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟ ନେଇ ଉତ୍ପାଦନ ମିଶନ କାର୍ଯ୍ୟକାରିତା ନେଇ ପଦକ୍ଷେପ ନିଆଯାଇଛି। ଶିଳ୍ପ ଭିତ୍ତିଭୂମି, ପ୍ରଶିକ୍ଷଣ ଆଦି ବିଭିନ୍ନ କ୍ଷେତ୍ରକୁ ସରକାର ପ୍ରାଥମିକତା ପ୍ରଦାନ କରୁଛନ୍ତି। ସାଇବର ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ନେଇ ସରକାର କାର୍ଯ୍ୟ କରୁଛନ୍ତି। ହାଇଡ୍ରୋଜେନ୍ ଏବଂ ସବୁଜ ଶକ୍ତି ଭଳି କ୍ଷେତ୍ରରେ ବିପୁଳ ସମ୍ଭାବନା ଓ ସୁଯୋଗ ସୃଷ୍ଟି ହୋଇଛି। G20 ଶିଖର ସମ୍ମିଳନୀ ଅବସରରେ ଭାରତ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀର ସ୍ୱୀକୃତି ଲାଭ କରିଛି। ଏହି ସଫଳତାର ସୁଯୋଗ ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଉଠାଇବା ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶରେ ଦ୍ରୁତ ସହରୀକରଣକୁ ଦୃଷ୍ଟିରେ ରଖି ସ୍ଥିରତା ଏବଂ ନିରନ୍ତର ବିକାଶ ଉପରେ କାର୍ଯ୍ୟ କରିବାକୁ ରାଜ୍ୟଗୁଡ଼ିକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ନାରୀ ଶକ୍ତିର ସୁବିନିଯୋଗ ଉପରେ ଏହି ବୈଠକରେ ପ୍ରଧାନମନ୍ତ୍ରୀ ଆଲୋକପାତ କରିଛନ୍ତି। ଜଳ ଅଭାବ ଏବଂ ବନ୍ୟା ମୁକାବିଲା ପାଇଁ ନଦୀ ସଂଯୋଗୀକରଣ ପ୍ରସଙ୍ଗ ବୈଠକରେ ଉପସ୍ଥାପିତ ହୋଇଛି। କୃଷି କ୍ଷେତ୍ରକୁ ମଧ୍ୟ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ନେଇ ବିକଶିତ କୃଷି ସଂକଳ୍ପ ଅଭିଯାନ ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ପାଖାପାଖି 2,500 କୃଷି ବୈଜ୍ଞାନିକ ଏବଂ ବିଶେଷଜ୍ଞ ଗ୍ରାମୀଣ ସ୍ତରରେ କୃଷିଜୀବୀଙ୍କୁ ପରାମର୍ଶ ପ୍ରଦାନ କରିବେ। କ୍ଷେତ୍ରୀୟ ପରିଦର୍ଶନ ମାଧ୍ୟମରେ ଫସଲ ବିବିଧକରଣ ଏବଂ ଜୈବିକ ଚାଷ ନେଇ ଏହି ବିଶେଷଜ୍ଞ ଏବଂ ବୈଜ୍ଞାନିକ ଦଳ ଚାଷୀଙ୍କ ସହ ସିଧାସଳଖ ମତ ବିନିମୟ କରିବେ। କୃଷି ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା, ପାନୀୟ ଜଳ, ସ୍ୱଚ୍ଛ ଶାସନ, ମହିଳା ସଶକ୍ତିକରଣ, ସାଇବର ସୁରକ୍ଷା, ଆଭ୍ୟନ୍ତରୀଣ ସୁରକ୍ଷା ଆଦି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟଗୁଡ଼ିକ ପକ୍ଷରୁ ଗ୍ରହଣ କରାଯାଇଥିବା ସର୍ବୋତ୍ତମ ବ୍ୟବସ୍ଥା ଉପରେ ଏହି ବୈଠକରେ ମତ ବିନିମୟ ହୋଇଛି। ସ୍ୱାସ୍ଥ୍ୟସେବା କ୍ଷେତ୍ର ଉପରେ ମଧ୍ୟ ଧ୍ୟାନ ଦେବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଇ-ସଞ୍ଜୀବନୀ ଏବଂ ଟେଲି ପରାମର୍ଶ ସୁବିଧା ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ବୈଠକରେ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅପରେସନ ସିନ୍ଦୁରର ସଫଳତାକୁ ଏକକାଳୀନ ପଦକ୍ଷେପ ଭାବେ ବିବେଚନା ନ କରି ଏ କ୍ଷେତ୍ରରେ ଦୀର୍ଘକାଳୀନ ଆଭିମୁଖ୍ୟ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆତ୍ମନିର୍ଭର ଭାରତ ଅଭିଯାନ ଏ କ୍ଷେତ୍ରରେ ଉଲ୍ଲେଖନୀୟ ସାବ୍ୟସ୍ତ ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ ଘରୋଇ ଉତ୍ପାଦନ ଦେଶର ସାମରିକ କ୍ଷେତ୍ରକୁ ଅଧିକ ସାମର୍ଥ୍ୟ ପ୍ରଦାନ କରିବା ସହ ସଶସ୍ତ୍ର ବାହିନୀର ଆତ୍ମବିଶ୍ୱାସ ବୃଦ୍ଧି କରିଛି। ବୈଠକ ପରେ ଗଣମାଧ୍ୟମକୁ ସମ୍ବୋଧନ କରି ନୀତି ଆୟୋଗର କାର୍ଯ୍ୟନିର୍ବାହୀ ଅଧିକାରୀ BVR ସୁବ୍ରମଣ୍ୟମ୍ କହିଛନ୍ତି, ଭାରତ ବିଶ୍ୱର ଚତୁର୍ଥ ବୃହତ୍ ଅର୍ଥନୀତିରେ ପରିଣତ ହୋଇଛି। ଆନ୍ତର୍ଜାତିକ ମୁଦ୍ରାପାଣ୍ଠି ତଥ୍ୟ ଅନୁଯାୟୀ ଏ କ୍ଷେତ୍ରରେ ଭାରତ ଜାପାନକୁ ପଛରେ ପକାଇଛି। ଭାରତର ଅର୍ଥନୀତି କ୍ଷେତ୍ର $4 ଟ୍ରିଲିୟନ୍ ହୋଇଛି ବୋଲି ଶ୍ରୀ ସୁବ୍ରମଣ୍ୟମ୍ କହିଛନ୍ତି। ଆଗାମୀ 2-3 ବର୍ଷ ମଧ୍ୟରେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୈତିକ ରାଷ୍ଟ୍ର ଭାବେ ପରିଗଣିତ ହେବ ବୋଲି ଶ୍ରୀ ସୁବ୍ରମଣ୍ୟମ୍ ଦୃଢ଼ ଆଶା ବ୍ୟକ୍ତ କରିଛନ୍ତି।